ଓଡ଼ିଶାର ଏପରି ଏକ ସ୍ଥାନ ଯେଉଁଠାକୁ ଆସିଲେ ଅନୁଭବ କରିବେ ସତେ ଯେମିତି ଆପଣ ହିମାଳୟରେ ଅବସ୍ଥିତ ଏକ ସୁନ୍ଦର ତିବ୍ବତୀୟ ସହରରେ ଅଛନ୍ତି। ସବୁଜ ପାହାଡ଼, କୁଳୁକୁଳୁ ନାଦ କରି ବହି ଯାଉଥିବା ଝରଣା ଆଉ ତା ସହିତ ଶାନ୍ତସ୍ନିଗ୍ଧ ପରିବେଶ। ଏହି ଅପୂର୍ବ ଶୋଭାରାଜି ମଧ୍ୟରେ ଫରଫର ହୋଇ ଉଡ଼ି ଯାଉଥିବା ରଙ୍ଗୀନ ପତାକାର ସମୂହ, ଯାହା ଘାଟିକୁ ଶାନ୍ତିର ବାର୍ତ୍ତା ପ୍ରେରଣ କରୁଥାଏ। ଗଜପତି ଜିଲ୍ଲାର ପୂର୍ବଘାଟ ପର୍ବତମାଳାରେ ଏକ ସୁନ୍ଦର ଉପତ୍ୟକାରେ ତିବ୍ବତୀୟମାନଙ୍କ ଦ୍ୱାରା ଗଢ଼ି ଉଠିଥିବା ଏହି ସ୍ଥାନଟି ହେଲା ଜିରାଙ୍ଗ। ସମୟ ପ୍ରାୟ ସକାଳ 6ଟା। ସୂର୍ଯ୍ୟଙ୍କର ପହିଲି କିରଣରେ ପୂର୍ବ ଦିଗ୍ବଳୟଟି ରକ୍ତାଭ ବର୍ଣ୍ଣ ଧାରଣ କରିଥାଏ। ମୌସୁମୀ ଅପସରି ଯାଇଥାଏ, ତଥାପି ଆକାଶରେ ପୁଡ଼ା ପୁଡ଼ା ମେଘଖଣ୍ଡ ବର୍ଷାର ଉପସ୍ଥିତିକୁ ଜାହିର କରୁଥାନ୍ତି। ଗଞ୍ଜାମସ୍ଥିତ ଦିଗପହଣ୍ଡି ବଜାର ଅତିକ୍ରମ କରିବା ପରେ ଦୂର ଦିଗ୍ବଳୟରେ ପୂର୍ବଘାଟ ପର୍ବତମାଳା ଦେଖି ଆମେ ଉତ୍ସାହିତ ହୋଇପଡ଼ିଥିଲୁ। ସଦ୍ୟ ସଦ୍ୟ ବର୍ଷା ଛାଡ଼ି ଯାଇଥିବାରୁ ପାହାଡ଼ଗୁଡ଼ିକ ସ୍ପଷ୍ଟ ଓ ସବୁଜମୟ ଦେଖାଯାଉଥାଏ। ତପ୍ତପାଣି ଘାଟି ଦେଇ ଆମେ ଆଗକୁ ବଢ଼ି ଚାଲିଲୁ। ଦୁଇ ପାଖରେ ବୃକ୍ଷ ସମୂହ ଓ ଅଙ୍କାବଙ୍କା ରାସ୍ତାରେ ଗାଡ଼ି ଚଲାଇବା ସମୟରେ ବେଶ ରୋମାଞ୍ଚକ ଲାଗୁଥାଏ। ଘାଟି ଅତିକ୍ରମ କରିବା ପରେ ଗଜପତିର ଏହି ସୁନ୍ଦର ଉପତ୍ୟକାରେ ପ୍ରବେଶ କଲୁ। ରାସ୍ତା ପାର୍ଶ୍ୱରେ ନିର୍ମିତ ଘରଗୁଡ଼ିକ ଦେଖି ଲାଗୁଥାଏ ସତେ ଯେମିତି ଆମେ କୌଣସି ତିବ୍ବତୀୟ ସହର ମଧ୍ୟରେ ପ୍ରବେଶ କରୁଛୁ। ତେବେ ଜିରାଙ୍ଗ ଯିବା ପୂର୍ବରୁ ପଡ଼େ ଏକ ସୁନ୍ଦର ଜଳପ୍ରପାତ, ଯାହାର ନାମ ହେଲା ଖସଡ଼ା। ପୂର୍ବ କିଛି ଦିନର ବର୍ଷା ଯୋଗୁଁ ଜଳପ୍ରପାତର ପ୍ରବାହ ବେଶ ପ୍ରଖର ଥାଏ। ପାହାଡ଼ର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ତିବ୍ବତୀୟମାନଙ୍କର ସଂସ୍କୃତିକୁ ବହନ କରୁଥିବା ପତାକା ଗୁଡ଼ିକ ଲଗାଯାଇଥାଏ। ଏଥିରେ ସେମାନଙ୍କର ପ୍ରାର୍ଥନା ଓ ବିଭିନ୍ନ ବାର୍ତ୍ତା ଉଲ୍ଲେଖିତ ହୋଇଥାଏ। ମୁଖ୍ୟତଃ ପ୍ରାର୍ଥନା ପତାକାଟି 5ଟି ରଙ୍ଗ ବିଶିଷ୍ଟ ହୋଇଥାଏ, ଯଥା ନୀଳ, ଧଳା, ଲାଲ, ସବୁଜ ଓ ହଳଦିଆ, ଯାହା ଯଥାକ୍ରମେ ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀକୁ ସୂଚାଇଥାଏ। ତେବେ ଜଳପ୍ରପାତ ସାଙ୍ଗକୁ ଏହି ପତାକାର ସମ୍ଭାର ପରିବେଶକୁ ବେଶ ଶାନ୍ତ ଓ ମନମୁଗ୍ଧକର କରୁଥାଏ। ପାହାଡ଼ର ଅପର ପାର୍ଶ୍ୱରେ କିଛି ଉଚ୍ଚତାରେ ଏକ ରାମ ମନ୍ଦିର ମଧ୍ୟ ଅବସ୍ଥିତ। ତେବେ ସେପଟକୁ ଯିବାକୁ ହେଲେ ଝରଣାକୁ ଅତିକ୍ରମ କରିବାକୁ ପଡ଼େ। ପୂର୍ବରୁ 2ଟି ଭଙ୍ଗା ବିଦ୍ୟୁତ୍ ଖମ୍ବକୁ ଆଶ୍ରା କରି ଯିବା ଆସିବା କରାଯାଉଥିଲା, ମାତ୍ର ପରବର୍ତ୍ତୀ ସମୟରେ ଏକ ଲୁହା ପୋଲ ନିର୍ମିତ ହୋଇଅଛି। କିନ୍ତୁ ପ୍ରଖର ଜଳସ୍ରୋତ ଯୋଗୁଁ ସେହି ପୋଲ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସମ୍ଭବ ହେଲା ନାହିଁ। ସବୁଜ ପାହାଡ଼ ସହିତ ସୁବିସ୍ତୀର୍ଣ୍ଣ ମକା ଚାଷର ସମ୍ଭାର ଖୁବ୍ ସୁନ୍ଦର ଦିଶୁଥାଏ। ସେଥିଲାଗି ବୋଧହୁଏ ଏହା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ମୁଖ୍ୟତଃ ଏଠାରେ ମକା ଚାଷକୁ ଗୁରୁତ୍ୱ ଦିଆଯାଇଛି। ଆମେ ସେଠାରୁ କିଛି ମକା ଘର ପାଇଁ ମଧ୍ୟ କିଣିଥିଲୁ। ଆକାଶରେ କଳାହାଣ୍ଡିଆ ମେଘ ଦେଖି ଆଉ ବିଶେଷ ଡେରି ନ କରି ପୂର୍ବ ପ୍ରସ୍ତୁତି କ୍ରମେ ଆମେ ସେଠାରେ ବଣଭୋଜିର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ଖାଇବା ସରିବା ବେଳକୁ ସମୟ ପ୍ରାୟ ଅପରାହ୍ନ 2ଟା। ଜଳପ୍ରପାତକୁ ବେଶ ଉପଭୋଗ କରି ଆମେ ଆଗେଇ ଚାଲିଲୁ ଜିରାଙ୍ଗର ମୁଖ୍ୟ ଆକର୍ଷଣ ପଦ୍ମସମ୍ଭବ ମହାବିହାର ମନ୍ଦିରକୁ, ଯାହା ଜିରାଙ୍ଗ ମୋନାଷ୍ଟ୍ରି ରୂପେ ସମସ୍ତଙ୍କ ନିକଟରେ ବେଶ ପରିଚିତ। ଏହି ମନ୍ଦିରଟି ବୌଦ୍ଧଗୁରୁ ଦଲାଇ ଲାମାଙ୍କ ଦ୍ୱାରା 2010 ମସିହାରେ ଉଦ୍ଘାଟିତ ହୋଇଥିଲା। ଏଠାରେ ଶିକ୍ଷା ନେବା ଲାଗି ବୌଦ୍ଧ ଧର୍ମାବଲମ୍ବୀ ଛାତ୍ରମାନେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସିଥାନ୍ତି। ଉଣେଇଶହ 1959 ମସିହାରେ ଚୀନ ତିବ୍ବତ ଆକ୍ରମଣ କରିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତିବ୍ବତୀୟ ଲୋକଙ୍କୁ
ବିଭିନ୍ନ ସ୍ଥାନରେ ଭାରତରେ ଆଶ୍ରୟ ଦେଇଥିଲେ। ତନ୍ମଧ୍ୟରୁ ଚନ୍ଦ୍ରଗିରି ଅନ୍ୟତମ ଅଟେ। ତେବେ ସବୁବେଳେ ଶାନ୍ତିର ବାର୍ତ୍ତା ବହନ କରୁଥିବା ତିବ୍ବତୀୟ ଲୋକ ଏ ସ୍ଥାନକୁ କାହିଁକି ବାଛିଲେ, ସେଠାକୁ ଗଲେ ସେ ପରିବେଶରେ ପହଞ୍ଚିଲେ ସ୍ୱୟଂ ଆପଣ ଅନୁଭବ କରିପାରିବେ। ବୌଦ୍ଧ ମନ୍ଦିର ନିକଟରେ ରହିଛି ଏକ ପୁଷ୍କରିଣୀଟି। ପୂର୍ବରୁ ଅବହେଳିତ ହୋଇ ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ଏହାର ପୁନରୁଦ୍ଧାର କରାଯାଇଛି। ଆଉ ସେଠାରେ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭାରତୀୟ ତିରଙ୍ଗା, ଯାହା ସବୁବେଳେ ଅସହାୟର ସହାୟ ହୋଇ ସମସ୍ତଙ୍କୁ ନିଜର କରିନେଇଛି। ଆଉ ଏଠାରେ ବିଦ୍ୟମାନ ଓଡ଼ିଶାର ପ୍ରଦେଶକୁ ନିଜର ପରିଚୟ ଦେବା ପାଇଁ ଲଢ଼ିଥିବା ମହାଜନନାୟକ ଶ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ମୂର୍ତ୍ତି ଦେଖି ବେଶ ଗର୍ବ ଅନୁଭବ ହେଉଥିଲା। ଅନତି ଦୂରରେ ରହିଥିବା ଏହି ସ୍ଥାନଟି ବସବାସ କରୁଥିବା ତିବ୍ବତୀୟ ଲୋକମାନଙ୍କର ପ୍ରାର୍ଥନା ପାଇଁ ଉଦ୍ଦିଷ୍ଟ। ଏମିତି ଚାହୁଁ ଚାହୁଁ କୁଆଡ଼େ ସମୟ ଚାଲିଗଲା ଜଣାପଡ଼ିଲା ନାହିଁ। ଜିରାଙ୍ଗର ସୁନ୍ଦର ପରିବେଶ ମନରେ ରୋମାନ୍ଥନ ଭରୁଥାଏ। ହେଲେ ଆମକୁ ଫେରିବାକୁ ହେବ ପୁଣି ସେହି କର୍ମଭୂମିକୁ। କିନ୍ତୁ ମାନସ ପଟରେ ରହିଗଲା ସ୍ମୃତି ହୋଇ ଜିରାଙ୍ଗର ଏହିସବୁ କିଛି ଅଭୁଲା ଅବିସ୍ମରଣୀୟ ମୁହୂର୍ତ୍ତ।